ସର୍ବଶକ୍ତିମାନ ପରମେଶ୍ୱରଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଏବଂ ଆମର ଏହି ଓଡ଼ିଆ ଡିଭାଇନ୍ ଭଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ପ୍ରିୟମାନେ, ଆଜି ଆମେ ଶିଖିବା କ'ଣ ଜଣେ ଖ୍ରୀଷ୍ଟିଆନ ଟାଟୁ ବନେଇ ପାରିବ କି? ପ୍ରିୟମାନେ, ଜଣେ ଖ୍ରୀଷ୍ଟିଆନ କ'ଣ ନିଜର ଶରୀରରେ ଟାଟୁ ବନେଇବା ଠିକ୍ ନା ଭୁଲ, ତାହା ଆମେ ଆଜି ଶିଖିବା। ପ୍ରିୟମାନେ, ଆଜିର ଏହି ଯୁବପିଢ଼ି ଆମେ ଦେଖୁ, ଅନେକ ଯୁବା ଯୁବତୀମାନେ ନିଜ ଶରୀରରେ ଏଇ ବିଶେଷତଃ ଆମେ ଯୁବା ଯୁବତୀକୁ ଦେଖୁ, ସେମାନେ ଆପଣା ଶରୀରରେ ଆଉ ଡେଣାରେ, ହାତରେ, ଏମିତିକି ପିଠିରେ, ଅନ୍ୟାନ୍ୟ ମାନେ ଏମିତି ଜାଗା ନାହିଁ ଯେଉଁଠି ସେମାନେ ଆଉ ଟାଟୁକୁ ବନଉନାହାନ୍ତି। ପ୍ରାୟ ଲୋକ ଆମେ ଯେତେବେଳେ ଦେଖୁ, ପ୍ରାୟ ଟାଟୁକୁ ଆପଣେଇଥାନ୍ତି। ପ୍ରିୟମାନେ, ଏଥିରେ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ରହିଅଛନ୍ତି। ତ ଆଜିର ଆଲୋଚ୍ୟ ବିଷୟ ହେଉଛି, କ'ଣ ଜଣେ ଖ୍ରୀଷ୍ଟିଆନ ଟାଟୁ ବନେଇବା ଉଚିତ କି? ତ ପ୍ରିୟମାନେ, କେତେକ କହନ୍ତି, ଯେଉଁମାନେ କି ଟାଟୁ ବନେଇ ସାରିଛନ୍ତି ଆଉ ବନେଇବା ପାଇଁ ଆଉ ଆଗ୍ରହ ଅଟନ୍ତି, ସେମାନେ କହନ୍ତି, ପରମେଶ୍ୱର ହୃଦୟକୁ ଦେଖନ୍ତି, ପରମେଶ୍ୱର ବାହ୍ୟ ବସ୍ତୁକୁ ଦେଖନ୍ତି ନାହିଁ। ଏହା ସେମାନେ କହିଥାନ୍ତି, କାହିଁକିନା ସେମାନଙ୍କ ମନରେ ଗୋଟେ ଆଗ୍ରହ ଅଛି ଯେ ଟାଟୁ ବନେଇବି ଆଉ ବନେଇ ଅଛି। ବନେଇଲା ପରେ କ'ଣ କରାଯିବ? ବାଧ୍ୟ କି ସେ ସେଇ ଶବ୍ଦକୁ ବ୍ୟବହାର କରୁଛନ୍ତି। ଆଉ ଆପଣ କହିବେ, ତାହେଲେ ଆପଣ ଡାଇରେକ୍ଟ ତ ମନା କରୁଛନ୍ତି। ପ୍ରିୟମାନେ, ମୁଁ ମନା କରିବା ଲୋକ ମୁଁ ନୁହଁ। ପ୍ରିୟମାନେ, ଆମେ ଦେଖିବା ଏଇ ଟାଟୁ ବନାଇବା ବିଷୟରେ ବାଇବଲ ଆମକୁ କ'ଣ ଶିକ୍ଷା ଦିଏ। ପ୍ରକୃତରେ ଖ୍ରୀଷ୍ଟିଆନ ଲୋକମାନେ ବନେଇବା ଉଚିତ କି ନାହିଁ, ତାହା ଆମେ ଚାଲନ୍ତୁ ଦେଖିବା। ଲେବି ପୁସ୍ତକ 19 ଅଧ୍ୟାୟ ତାର 28 ପଦରେ ଲେଖାଯାଇଛି। ଏଠାରେ ଆମେ ଦେଖୁଛୁ ଯେ ଏହାର ବିଷୟବସ୍ତୁ ଅଲଗା ଅଟେ ପ୍ରିୟମାନେ, କାରଣ ଏହି ସମୟର ରୀତିରିବାଜ ଅଲଗା ପ୍ରକାର ଥିଲା। କେତେକ ଲୋକ, କେତେକ ଜଣ, କେତେ ଲୋକ ବାହାନା ବନେଇକି କେତେ ଲୋକ ପ୍ରଶ୍ନ କରନ୍ତି ଯେ ବାଇବଲ ତ ମନା କରୁନାହିଁ। ପ୍ରିୟମାନେ, ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ ତାର 31 ପଦରେ ଲେଖାଯାଏ। ପ୍ରକୃତରେ ଏହି ଶାସ୍ତ୍ରାଂଶରେ ଡାଇରେକ୍ଟ ମନା କରାଯାଇ ନାହିଁ। ପ୍ରକୃତରେ ଏହି ଶାସ୍ତ୍ରାଂଶରେ ଡାଇରେକ୍ଟ ଟାଟୁ ବନାଇବା ବିଷୟରେ ମନା କରାଯାଇ ନାହିଁ, କିନ୍ତୁ ଇନଡାଇରେକ୍ଟଲି ମନା କରାଯାଇଅଛି। ବାଇବଲ କହେ, ଯାହା କିଛି ବି ଆମେ କରୁ, ପ୍ରଭୁଙ୍କର ଗୌରବ ପାଇଁ ଆମେ କରୁ। ତ ଯଦି ଆମେ ଶରୀରରେ ଟାଟୁ କରୁ, ତାହେଲେ କ'ଣ ପ୍ରଭୁଙ୍କ ଗୌରବ ହେଉଛି କି? ଆପଣ କହିବେ, ହଁ ହେଉଛି। କେମିତି? ନା, ମୁଁ ଯୀଶୁଙ୍କର ମାନେ ଚିତ୍ର କରିବି, ନହେଲେ ତ ଟାଟୁ ବନେଇବି କ୍ରସ୍ର, ଆଉ ସେଇ ଟାଟୁ ଦେଖିବା ଦ୍ୱାରା ଲୋକ ଜାଣିବେ ଯେ ଇଏ ଜଣେ ଖ୍ରୀଷ୍ଟିଆନ ଲୋକ, ନହେଲେ ତ ଆଉ ଗୋଟେ ଖ୍ରୀଷ୍ଟିଆନର ମାନେ ପ୍ରଚାର ହେବ। ପଦପର୍ବ ଲେଖିଦେବି ଦେହରେ, ବାଇବଲର ପଦପର୍ବ ଲେଖିବା ଦ୍ୱାରା ଅନ୍ୟ ଜଣେ ପଢ଼ିକି ସେ ମଧ୍ୟ ପବ୍ଲିଶ ହେବ ଯେ ବାଇବଲର ପଦପର୍ବ ବୋଲିକି କେତେ ଲୋକ ବାହାନା ବନେଇ ଏଭଳି କହିଥାନ୍ତି। ତାହା କ'ଣ ଠିକ୍ କି? ପ୍ରିୟମାନେ, ବାଇବଲ କହେ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ତାର 19 ଏବଂ 20 ପଦରେ, ମୁଁ ଏବଂ ଆପଣ ହେଉଛନ୍ତି ଈଶ୍ୱରଙ୍କ ମନ୍ଦିର ଅଟୁ। ପ୍ରିୟମାନେ, ଆମେ ନିଜର ନୋହୁଁ, ଆମେ ହେଉଛୁ ଈଶ୍ୱରଙ୍କ ମନ୍ଦିର। ଆମର ଯେଉଁ ଶରୀର ଅଛି, ଏହା ହେଉଛି ଈଶ୍ୱରଙ୍କର। ଏହି ଶରୀର ଈଶ୍ୱରଙ୍କର ମନ୍ଦିର ଅଟେ। ପ୍ରିୟମାନେ, ମୁଁ ଏବଂ ଆପଣ ରକ୍ତରେ କିଣା ଯାଇଛନ୍ତି। ସେହି ରକ୍ତ ହେଉଛି ଯୀଶୁ ଖ୍ରୀଷ୍ଟଙ୍କର ବହୁ ମୂଲ୍ୟ, ଅଗଣିତ ସେହି ରକ୍ତର ମୂଲ୍ୟ ଅଟେ। ଆମେ ସେହି ରକ୍ତରେ କ୍ରୀତ ଅଟୁ। ଆପଣଙ୍କୁ ମୁଁ ଗୋଟିଏ ଉଦାହରଣ ଦେବି। ଆପଣଙ୍କ ଗିର୍ଜା ଘରକୁ ଆପଣ ଯଦି ବିଶେଷତଃ ଖ୍ରୀଷ୍ଟମାସ ପୂର୍ବରୁ ଗିର୍ଜା ଘର ଗୁଡ଼ାକ କଲରିଂ କରି, ରଙ୍ଗ କରିକି, ବହୁତ ଚିକ୍କଣ କରିକି ରଖାଯାଇଥାଏ, ସୁନ୍ଦର କରି ସଜା ଯାଇଥାଏ। ସେହି ସମୟରେ ଯଦି ମୁଁ କିମ୍ବା ଆଉ ଅନ୍ୟ ଜଣେ ଆସିକରି ସେଇ କାନ୍ଥରେ ଅନାବନା ଚିତ୍ର ଯଦି କରିଦେବ, ଅନ୍ୟାନ୍ୟ ମାନେ ଆପଣଙ୍କୁ ଆବଶ୍ୟକ ନଥିବା ଚିତ୍ର ଯଦି କରିଦେବ, ଆପଣ ସେଇ ଲୋକକୁ ରୋକିବେ ନା ନାହିଁ? ହେ, କ'ଣ ଏଇଟା ଅଲଗା ଚିତ୍ର ଆସିକି ଏଠି କରିଦେଉଛୁ, କ'ଣ କରିଦେଉ ବୋଲିକି ମନା କରିବେ କି ନାହିଁ? କରିବେ ନିଶ୍ଚୟ। କାହିଁକି? ଆପଣ ସେଇ ଚର୍ଚ୍ଚ ଘରକୁ, ଗିର୍ଜା ଘରକୁ ଆପଣ ଭଲ ପାଉଛନ୍ତି, କାହିଁକିନା ତାକୁ ଏତେ ସୁନ୍ଦରରେ ସଜାଯାଇଛି। ସେଇ ସଜାଯାଇଥିବା ଘର ମଧ୍ୟରେ ଆଉ ଯଦି ଏକ ଅନାବଶ୍ୟକ ଜିନିଷକୁ ଯଦି ସେ ଆଙ୍କିଦେବ, ତାହେଲେ ଆପଣଙ୍କୁ ବାଧ୍ୟ ସେଇ ଲୋକକୁ ଆପଣ ମନା କରିବେ। ତେବେ ଏହି ହୃଦୟ, ଏହି ଶରୀର, ଏହି ବଡ଼ିଟାକୁ ପରମେଶ୍ୱର ଆପଣଙ୍କର ମୂଲ୍ୟକୁ ଦେଇକରି ସେ କିଣିଛନ୍ତି। ତେବେ ସେ ପରମେଶ୍ୱରଙ୍କୁ କ'ଣ ବାଧିବ ନାହିଁ? ସାଧାରଣ ଆପଣଙ୍କର ସେଇ 2-4 ଲକ୍ଷର ଚର୍ଚ୍ଚ ଘରକୁ ଯେଉଁ କାନ୍ଥରେ ଲେଖିଦେବା ପାଇଁ ଆପଣଙ୍କୁ ବାଧି ଯାଉଛି, ଆପଣଙ୍କୁ ଯେଉଁ ମହାନ ପରମେଶ୍ୱର ଆପଣ ରକ୍ତକୁ ଦେଇକି କିଣିଥିବା ସେଇ ଶରୀରକୁ, ସେହି ମନ୍ଦିରକୁ ଆପଣ କଦର୍ଥ କରୁଛନ୍ତି, ତାହା କ'ଣ ପରମେଶ୍ୱରଙ୍କର ପାଇଁ ଦୁଃଖଦାୟକ ନୁହଁ? ପ୍ରିୟମାନେ, ଆପଣଙ୍କ ସେ ଗିର୍ଜା ଘର ଇଟା, ପଥର, ବାଲି, ସିମେଣ୍ଟରେ ହେଇଥିବାରୁ ଆପଣଙ୍କୁ ଏତେ ବାଧି ଯାଉଛି। ପରମେଶ୍ୱରଙ୍କର ସେହି ମନ୍ଦିରକୁ ଆପଣ ଯେଉଁ କଦର୍ଥ କରୁଛନ୍ତି, ତାହା କେତେ ମୂଲ୍ୟବାନ, ତାହା ଆପଣ ନିଜକୁ ପଚାରନ୍ତୁ। ଏହା ମୋ ଶରୀର ନୁହେଁ, ଏହା ପବିତ୍ର ଆତ୍ମାଙ୍କ ମନ୍ଦିର ବୋଲି ଆପଣ ନିଜକୁ ଜାଣନ୍ତୁ ଏବଂ ଆପଣ ନିଜକୁ ପଚାରନ୍ତୁ, ଏହି ଶରୀର ପାଇଁ ମୋର କୌଣସି ଅଧିକାର ନାହିଁ, ଏହାକୁ କଦର୍ଥ କରିବା ପାଇଁ, ଏହାକୁ ଅନ୍ୟାନ୍ୟ ଆଉ ଢଙ୍ଗରେ ସଜାଇବା ପାଇଁ ବୋଲିକି କୌଣସି ଅଧିକାର ନାହିଁ ବୋଲି ଆପଣ ନିଜକୁ ଜାଣିବାର ଆବଶ୍ୟକ ରହିଛି। କାହିଁକିନା ଏ ଶରୀର ଆପଣଙ୍କର ନାହିଁ, ଏହି ଶରୀର ହେଉଛି, ଏହି ଆତ୍ମା ହେଉଛି ଈଶ୍ୱରଙ୍କର ମନ୍ଦିର ଅଟେ। ପ୍ରଥମ କରିନ୍ଥୀୟ 10 ପର୍ବର 30 ପଦରେ ଲେଖାଯାଏ, ଯାହା ବି କର, ପ୍ରଭୁଙ୍କ ଗୌରବ ପାଇଁ କର। ପ୍ରିୟମାନେ, ମୁଁ ପ୍ରଥମେ କହିଲି, ଯଦି ଆପଣଙ୍କ ଶରୀରରେ ଯଦି ଟାଟୁ ବନାଉଛନ୍ତି, ତାହେଲେ କ'ଣ ଈଶ୍ୱରଙ୍କର ଗୌରବ ହେଉଛି କି? ଈଶ୍ୱରଙ୍କ ଗୌରବ ହେଉନାହିଁ। ପ୍ରିୟମାନେ, ପୁଣି ରୋମୀୟ 12 ପର୍ବର ତାର 1 ପଦରେ ଲେଖାଯାଏ, ଏହି ଦୁନିଆକୁ ଫଲୋ କର ନାହିଁ। ପ୍ରିୟମାନେ, ଏ ଦୁନିଆ ତ ଯେଉଁ ରାସ୍ତାରେ ଗଲାଣି, ବହୁତ ପତନର ବାଟରେ ଯାଇଛି। ପ୍ରିୟମାନେ, ଦୁନିଆକୁ ଫଲୋ କର ନାହିଁ। ଆପଣାର ଶରୀରକୁ ସଜୀବ, ପବିତ୍ର, ସୁଗ୍ରାହ୍ୟ ବଳି ରୂପେ ଆମେ ଉତ୍ସର୍ଗ କରିବା ପାଇଁ ପ୍ରସ୍ତୁତ ହେବାର ଆବଶ୍ୟକ ରହିଅଛି। ତେଣୁକରି ନିଜକୁ ଆମେ ପ୍ରସ୍ତୁତ କରିବା। ଏ ଟାଟୁ ଫାଟୁ ଅନ୍ୟାନ୍ୟ ବିଷୟ ଆମକୁ କରିବାର କୌଣସି ଆବଶ୍ୟକ ନାହିଁ। ପ୍ରିୟମାନେ, ମୁଁ ଜାଣିଛି, ଯାହା ବି ମୁଁ ଜାଣିଛି, ଟାଟୁ ଯଦି ବନେଇ ସାରିଛନ୍ତି ଆପଣ, ଟାଟୁ ଲିଭାଇବା ପାଇଁ ମଧ୍ୟ ବର୍ତ୍ତମାନର ସୁବିଧା ହେଲାଣି। ଯଦି ଆପଣ ଚାହାନ୍ତି, ଟାଟୁ ଲିଭାଇ ପାରିବେ। ପ୍ରିୟମାନେ, ମୁଁ ଆପଣଙ୍କୁ ଏଇ ବିଷୟ କର ବୋଲିକି ମୁଁ ଜବରଦସ୍ତ କରୁନାହିଁ କି ଅର୍ଡ଼ର କରୁନାହିଁ। ନିଷ୍ପତ୍ତି ଆପଣଙ୍କର। ଆପଣ ଚାହିଁଲେ କରିପାରିବେ, ଚାହିଁଲେ ନ କରିପାରନ୍ତି। ଯଦି କରିଛନ୍ତି, ଲିଭାଇ ପାରିବେ, ରିମୁଭ୍ କରିପାରିବେ। ନ ଚାହିଁଲେ ସେମିତି ରହିପାରିବେ, କିନ୍ତୁ ନିଷ୍ପତ୍ତି ଆପଣଙ୍କର। ଆଜି ଖ୍ରୀଷ୍ଟିଆନ ସମାଜରେ ବାକ୍ୟକୁ ଗୋଟେ ରଙ୍ଗ ୱେରେ ବ୍ୟବହାର କରୁଛନ୍ତି। ପରମେଶ୍ୱର ଅନ୍ତରକୁ ଦେଖନ୍ତି, ହୃଦୟକୁ ଦେଖନ୍ତି ଆଉ ବାହ୍ୟ ବସ୍ତୁକୁ ଦେଖନ୍ତି ନାହିଁ, ବାହ୍ୟ ବିଷୟକୁ ଦେଖନ୍ତି ନାହିଁ। ଆପଣ ଯାହା ବି କରିପାରିବେ, ଏଇଭଳି ସେମାନେ ସମାଜକୁ କହୁଛନ୍ତି। ପ୍ରିୟମାନେ, ବାଇବଲକୁ ରଙ୍ଗ ୱେରେ ନିଅନ୍ତୁ ନାହିଁ। ଭୁଲ ରାସ୍ତାରେ ଭୁଲ ଆଉ ବାକ୍ୟ ଦିଅନ୍ତୁ ନାହିଁ ସମାଜକୁ। ଆଉ ଏଇ ବିଷୟ ଅନ୍ୟ ପ୍ରକାର ଅଟେ, କିନ୍ତୁ ନିଷ୍ପତ୍ତି ଆପଣଙ୍କର। ମୁଁ କହିବି ନାହିଁ ଯେ ଟାଟୁ କର, ଟାଟୁ କର ନାହିଁ। ନିଷ୍ପତ୍ତି ଆପଣଙ୍କର। ପ୍ରିୟମାନେ, ମୁଁ ଆଶା କରେ ଆପଣମାନେ ଏ ଭିଡ଼ିଓ ଦ୍ୱାରା କିଛି ଶିଖିପାରିଥିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କୁ ମୁଁ ଅନୁରୋଧ କରେ, ଆପଣ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖାଉଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।